ମାମାଲି ଏଇ ତୁ ତାରା ଝିଅ ହବୁନି ଏ ଯୋଉ ଅପାଙ୍କ ଝିଅ ହବୁ କଣ କରୁଛି? ଏହେ ତାରା ଦିଦି ତମେ ରାଗୁଛ ତା ଉପରେ। ଏହେ ନାଇଁ ଛୋଟ ଛୁଆ ମିଛ କୁହନ୍ତିନି। ଏ ଭାଇ ତାରା ମିଚେଇ ତୋ ଉପରେ ଚିଡଚିଡି ହୁଏ? ଧନ ମୁଁ ତୋ ଉପରେ ଚିଡଚିଡି ହୁଏ? ମୁଁ କେବେ ଚିଡଚିଡି ହୁଏ? ହଁ ଭଲ ପାଉନାହାନ୍ତି। ଏ ତାରା ଗନ୍ଧା ପିଲା ରେ ଗନ୍ଧା ପିଲା ଗନ୍ଧା ପିଲା ରେ ଗନ୍ଧା ପିଲା ରେ ଗନ୍ଧା ପିଲା। ମାମା ମୁଁ ତତେ ଭଲ ପାଏ ଓନ୍ଲି ତତେ।